ସମସ୍ତ ଶ୍ରୋତା ବନ୍ଧୁକୁ ଶ୍ରୀ ଧରଣୀଧର ମଲ୍ଲିକ ଓ କୁମାରୀ ସୁନିତା ଜେନାଙ୍କ ହାର୍ଦ୍ଦିକ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଅତି ଶୀଘ୍ର ଓମ୍ ଅଡିଓ ତଥା ଭିଡ଼ିଓ ମାଧ୍ୟମରେ ପ୍ରଥମ ଥର ପ୍ରସ୍ତୁତ କରିବାକୁ ଯାଉଛୁ ଗୋଟିଏ ଓଡ଼ିଆ ମନଛୁଆଁ ଗୀତ। ଏହି ଗୀତଟିକୁ ଗାଉଛନ୍ତି, ସ୍ୱର ସଂଯୋଜନା ଓ ତଥା ରଚନା କରିଛନ୍ତି ଶ୍ରୀ ଧରଣୀଧର ମଲ୍ଲିକ, ଆଉ ତାଙ୍କୁ ସହଯୋଗ କରିଛନ୍ତି କୁମାରୀ ସୁନିତା ଜେନା। ଧନ୍ୟବାଦ। ତତେ ସତର ମୋତେ ଅଠର, ତତେ ସତର ମୋତେ ଅଠର, ହାଏ ସାଥି କରିନେବି ଆଜି ଘରକୁ ମୋର, ତୋତେ ସାଥି କରିନେବି ଆଜି ଘରକୁ ମୋର। ତତେ ସତର ମୋତେ ଅଠର, ତତେ ସତର ମୋତେ ଅଠର, ହାଏ ସାଥି କରିନେବି ଆଜି ଘରକୁ ମୋର, ତୋତେ ସାଥି କରିନେବି ଆଜି ଘରକୁ ମୋର। ତତେ ଦେଖିଲା ଦିନୁ ମୁଁ ଭୁଲି ଗଲି ସବୁ ମନୁ, ହାଏ ତତେ ଦେଖିଲା ଦିନୁ ମୁଁ ଭୁଲି ଗଲି ସବୁ ମନୁ, ତୋର ହସ ହସ ମୁଖ କରିଦେଲା ଦୁଷ୍ଟ, ତୋର ହସ ହସ ମୁଖ କରିଦେଲା ଦୁଷ୍ଟ ମନକୁ ମୋର। କରିନେବି ଆଜି ଘରକୁ ମୋର, ତୋତେ ସାଥି କରିନେବି ଆଜି ଘରକୁ ମୋର। ବଙ୍କା ଚାଲି ଦେଖି ହଏ ମନ ମୋର ଜୟ ଲାଖି, ତୋର ଅଙ୍କା ବଙ୍କା ଚାଲି ଦେଖି ହଏ ମନ ମୋର ଜୟ ଲାଖି, ତୋର ଗୋରା ଗୋରା ରୂପ ଲାଗିଯାଏ ଛାପ, ତୋର ଗୋରା ଗୋରା ରୂପ ଲାଗିଯାଏ ଛାପ ମନରେ ମୋର। ସାଥି କରିନେବି ଆଜି ଘରକୁ ମୋର, ତୋତେ ସାଥି କରିନେବି ଆଜି ଘରକୁ ମୋର, ତୋତେ ସାଥି କରିନେବି ଆଜି ଘରକୁ ମୋର।